ବିଲଙ୍କା ରାମାୟଣ ସହସ୍ରଶିରାର ବଳିଠାରୁ ଅପମାନ ପାଇବା। ଏଥୁ ଅନନ୍ତରେ ତୁ ଗୋ ଶୁଣ ହୈମବତୀ, ଦିନେ ସଭା କରିଅଛି ବିଲଙ୍କା ନୃପତି। ବୀର ମହାବୀର ଜେନା ବିଷୟୀକରଣ, ପାତ୍ର ମହାପାତ୍ର ମନ୍ତ୍ରୀ ଅମାନତ୍ୟ ଗଣ। ଗନ୍ତାୟିତ ପାଇକ ଯେ ରାଉତ ମାହୁନ୍ତେ, ବସିଅଛନ୍ତି ସଭାରେ ଦେବଙ୍କ ସହିତେ। ମଣିମା ଡାକ ପଡ଼ୁଅଛି ତହିଁ, ଯଉତି ସେ ଦିନ ବାର ବୁଝୁଛନ୍ତି ରହି। ଖଚୁଆ ମିଛୁଆ ଖଚ କହୁଛନ୍ତି କାନେ, ନୃପତି ବସିଅଛଇ କନକ ଆସ୍ଥାନେ। ଅପସରା ନୃତ୍ୟ କରି ତୋଷୁଛନ୍ତି ମନ, ପଞ୍ଚମସ୍ୱରେ ବିରଞ୍ଚି ବୀଣା କରେ ଗାନ। ନୃତ୍ୟ ରସରେ ଆନନ୍ଦ ସର୍ବସଭାଜନେ, ଏମନ୍ତ ବେଳେ ମିଳିଲେ ନାରଦ ସେ ସ୍ଥାନେ। ମୁନିଙ୍କୁ ଦେଖି ଆନନ୍ଦ ହୋଇଣ ନୃପତି, ଦିବ୍ୟ ଆସନ ବସାଇ ବୋଇଲା ହୋଜତି। ତିନି ଭୁବନର କଥା ଜାଣ ତୁମ୍ଭେ ଭଲେ, କେହି ରାଜା କି ସମାନ ହେବ ମୋର ତୁଲେ। ସମ୍ପଦରେ ବଳରେ କି ଧନରେ ମାନରେ, ମୋହ ସମାନ କେହି କି ଅଛି ତିନି ପୁରେ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଏକା ମୋହି ବୀର, ଏମନ୍ତ ଶୁଣି ବୋଇଲେ ବ୍ରହ୍ମାର କୁମାର। ଯାହା କହିଲୁ ତୁ ରାଜା ନୁହଁ ତା ମିଛ, ତୋ ପାଦ ଇନ୍ଦ୍ର ପଦକୁ କରୁଅଛି ତୁଚ୍ଛ। ତୋ ସମାନ ମାନି ଧନି ଜଣେ ନାହିଁ କେହି, ଭୋଗ କରୁଛୁ ବିଲଙ୍କା ନାମେ ମହି ତୁହି। ଏକା ବୀର ବୋଲି ତୁହି କହୁଅଛୁ ଯାହା, ତୋ ସମ ବୀର ଅଛନ୍ତି ଆହେ ଦୈତ୍ୟ ନାହା। ଏସ ନ ଶୁଣି ବୋଇଲା ଅସୁର ନୃପତି, କହ କି ନା ମୁନିବର କାହିଁ ସେ ଅଛନ୍ତି। ନାରଦ ବୋଇଲେ ଶୁଣ ତୁହ ସାବଧାନେ, ପାତାଳେ ବିରେକ ଅଛି ତୋହର ସମାନ। ତାର ନାମ ବଳି ସେହି ଦାନବ ରାଜନ, ଦାନସୁର ମାନସୁର ମହାବଳବାନ। ଅଗୋଚର ମହିମା ଯେ ଅଟଇ ତାହାର, ସତ୍ୟ ଯୁଗର ରାଜା ସେ ଅଟେ ମହାବୀର। ତିନି ଭୁବନେ ତାହାକୁ ନଥିଲେ କେଶରୀ, ଅସୁରଙ୍କୁ ହବି ଦେଉ ଥିଲା ଯଜ୍ଞ କରି। ଯେ ଯାହା ମାଗଇ ତାକୁ ନ କରିଲେ ନାହିଁ, ଅନ୍ନ ବସ୍ତ୍ର ଧନ ରତ୍ନ ସୁନା ଚାପା ଗାଇ। ଦେବତାଏ ବଡ଼ କଷ୍ଟ ପାଇଲେ କଜହୁଁ, ବିଷ୍ଣୁଙ୍କୁ ଯାଇ କହିଲେ ଶୁଣ ମହାବାହୁ। ଦାନ ଘେନି ତୋର ଶିରି ହରି ନେବେ ହରି, ଇନ୍ଦ୍ର ଦେବତାଙ୍କୁ ଦେବେ ଯାଉ ଦ୍ୱିଜ ଫେରି। ଦାନ ତୁ ନ ଦିଅ ବାବୁ ମୋର କଥା ମାନ,
ଏହା କହି ତା ହସ୍ତକୁ ଧଇଲେ ବହନ। ବଳି ବୋଇଲା ଭୋଗୁରୁ ଛାଡ଼ ମୋର ହସ୍ତ। ନିଶ୍ଚୟ ଦାନ ଦେବି ମୁହିଁ କରିଅଛି ସତ୍ୟ। ବିଷ୍ଣୁ ହେଲେ ଅଧିକରେ ଫଳ ହେବ ମୋର। ଏହା କହି ଛାଟି ଦେଲା ଆପଣାର କର। ଶଙ୍ଖେ ଜଳ ତିଳ ଭରି ଦେଲା ବିପ୍ରକରେ। ଶୁକ୍ର ମାଛି ରୂପ ଧରି ରହିଲେ ଭୃଙ୍ଗାରେ। ବିପ୍ର ରୂପ ଧଇଲେ ସେ ଦେବତାଙ୍କ ପାଇଁ। ଅଦ୍ଭୁତ ବାମନ ରୂପେ ବଳି ଦ୍ୱାରେ ଯାଇ। ସାମବେଦ ଗାଇଲେ ସେ ତାନ ମାନ ଧରି। ଶୁଣି ରାଜା ଯଜ୍ଞଶାଳୁ ଅଇଲା ବାହାରି। ଦେଖିଲା ଅପୂର୍ବ ଦ୍ୱିଜ ଉତ୍ତରି ପଇତା। ହସ୍ତେ ଗଡ଼ୁ ପାତ୍ର କନ୍ଧେ ତାଳପତ୍ର ଛତା। ଅଙ୍ଗୁଳିରେ କୁଶ ବଟୁ ବାସ ଛଣି ପଟ। କଟିରେ ମେଖଳା ରଜୁ ତିଳକ ଲଲାଟ। ଦେଖି ବାମନକୁ ବଳି ବୋଇଲା କଦିଜ। ଧନରତ୍ନ ଅନ୍ନ ବସ୍ତ୍ର ଭୂମି କିବା ରାଜ୍ୟ। ଯାହା ତୁ ମାଗିବୁ ତାହା ଦେବି ମୋର ସତ୍ୟ। ଏମନ୍ତ ବେଳେ ମିଳିଲେ ଶୁକ୍ର ପୁରୋହିତ। ବୋଇଲେ ଭୋ ରାଜା ତୁହି ହୋଇଲୁ କି ବାଇ। ଆସିଅଛି ବିଷ୍ଣୁ ତୋତେ ଛଳିବାର ପାଇଁ। ଜଳ ନ ପଡ଼ିଲା ଯହୁଁ ଜାଣିଲେ ବାମନ। କୁଶ ବଟୁ ଖୁଞ୍ଚି ଦେଲେ ଫୁଟିଲା ନୟନ। କଣା ହୋଇଗଲେ ଯହୁଁ ଶୁକ୍ର ମୁନି ବର। ଉଡ଼ିଗଲେ ଭୃଙ୍ଗାରରୁ ଝରିଲା କନୀର। ବଳି ବୋଇଲେ ଭୋ ଦ୍ୱିଜ କେତେ ପଢ଼ ବେଦ। ବେଗି ଦାନ ମାଗ ତୁହି ଅତ୍ୟନ୍ତ ଦରିଦ୍ର। ଭାଗ୍ୟ ବଳେ ପାଇଅଛି ତୋ ପରା ଦ୍ୱିଜକୁ। ସହସ୍ରେ ବରଷ ଯଜ୍ଞ ହେଲାଣି ଆଜକୁ। ମାଗ ମାଗ ବାମନ ହୋ ବିଳମ୍ବ ନ କର। ଏମନ୍ତ ଶୁଣି ବୋଇଲେ ସେହି ଦ୍ୱିଜ ବର। ତିନି ପାଦ ଭୂମି ମୋତେ ଦେବୁ ତୁହ ରାଜା। ଦାନି ପଣେ ଚାରି ଦିଗେ ଉଡ଼ିଛି ସେ ଧ୍ୱଜା। ମହାଦାନୀ ବୋଲି ଲୋକ ମୁଖ ମୋହି ଶୁଣି। ଧାଇଁ ଅଇଲି ତୋ ପାଖେ ନେବା ପାଇଁ ଭୂମି। ତିନି ପୁରେ ଧନବନ୍ତ ବଳବନ୍ତ ତୁହି। ଦେବା କହି ନ ପୁଣତ କରୁ ମୋତେ ନାହିଁ। ତୋ ପରା ନୃପତି ଯେବେ ଅସତ ହୋଇବ। ପୃଥିବୀରୁ ନିଶ୍ଚୟ ଜାଣ ଧର୍ମ ଛାଡ଼ି ଯିବ। ଏମନ୍ତ ଶୁଣି ହସିଲା ମହାଦାନୀ ବଳି। ବୋଇଲା ତୋ ଭଳି ବିପ୍ର ନୃପତି ମୋ ଭଳି। ଏଥିରେ ପୁଣି ଅସତ ହେବ କହେ ଦ୍ୱିଜ। ଜାଣିଲି ତୋହର କର୍ମ ଛୋଟ ତେଣୁ ଆଜ। ନ ମାଗିଲୁ ଧନ ଜନ ଘୋଡ଼ା ହାତୀ କିଛି। ରାଜ୍ୟ ସୁନା ରୂପା ରତ୍ନ ଭୂମି ମାଗୁ ବାଛି। ବାଟି ମାଣ ନୁହେଁ ପୁଣି ତିନି ପାଦ ଭୂମି।
ମୋତେ ଲଜ୍ଜା ଦେଲୁ ବିପ୍ରେ ମୁହିଁ ପୃଥ୍ୱୀ ସ୍ୱାମୀ। ଏମନ୍ତ ଶୁଣି ବ୍ରାହ୍ମଣ ବୋଇଲେ କହସି, ଲୋଭି ବିପ୍ର ନୁହଁ ମୁହିଁ ମାଗିବଇଁ ବେଶୀ। ଅଗ୍ନିତ୍ରୟ ସ୍ଥାପିବାକୁ ନାହିଁ ମୋର ସ୍ଥାନ, ମୋ ପାଦରେ 3 ପାଦ ଭୂମି ଦିଅ ଦାନ। ଏମନ୍ତ ଶୁଣି ରାଜନ ଦେଲା ବିପ୍ର ହସ୍ତେ, ତ୍ରିବିକ୍ରମ ମୂରତି କି ଧରି ଜଗନ୍ନାଥେ। ଏକ ପାଦେ ପୃଥ୍ୱୀ ଯାକ ଘୋଟିଲେ ତକ୍ଷଣେ, ଆକାଶ ଯାକ ଘୋଟିଲେ ଦ୍ୱିତୀୟ ଚରଣେ। ବୋଇଲେ ଭୋବଳି ତୋର ଭୂମି ଅଛି କାହିଁ, ବଳି ବୋଇଲା ତୋହର ପାଦ ଆଉ ନାହିଁ। ତତକ୍ଷଣେ ନାଭିରୁ ଯେ ପାଦ କଲେ ଜାତ, ବୋଇଲେ ତ ଭୂମି କାହିଁ କହ ନରନାଥ। ବଳି ବୋଇଲା ମୋ ଶିର ଦେଲି ତୋତେ ଦାନ, ତାସିରେ ଚରଣ ଦେଇ ପ୍ରଭୁ ଭଗବାନ। ପାତାଳକୁ ଚାପି ଦେଲେ ବଳି ଗଲା ଗଳି, ବାସବକୁ ସବୁ ଦେଇ ଗଲେ ବନମାଳି। ବଳି ଦ୍ୱାରେ ରାତି ଦିନ କରେ ଚକ୍ର ଧରି, ଖଟିଛନ୍ତି ଭୃତ୍ୟପଣେ ହୋଇ ପଡ଼ିହାରି। 14 ଭୁବନେ ନାହିଁ ବଳି ସମବଳି, ତାହାର ପୁର ସୁନ୍ଦର ସବୁଠୁ ହିଁ ବଳି। କି କହିବି ତାର ପୁର ଶୋଭା ମୋହି ତୋତେ, ଉପମା ଦେବାକୁ ନାହିଁ ଏ 3 ଜଗତେ। ଆବର ବିରେକ ଅଛି ଶୁଣ ତାର ଦାନ, ଘର ତାହାର ଟଇ କିଷ୍କିନ୍ଧ୍ୟା ଯେ ଗ୍ରାମ। ବାନର ରାଜା ଅଟଇ ତାର ନାମ ବାଳି, 3 ପୁରେ ନାହିଁ ତାର ସମ କେହି ବଳି। ଆବର ରାଜାଏ ଅଛି ନାମ ସୁରସେନ, ହଇ ହୟ ବଂଶରେ ସେ ଅଟଇ ରାଜନ। ମହାବଳବନ୍ତ ପଣେ ଉଡ଼ାଇଛି ଧ୍ୱଜା, ତାହାର ପାଦେ ଖଟନ୍ତି ପୃଥିବୀର ରାଜା। 18 ଦ୍ୱୀପରେ ତାର ଅଛି ଅଧିକାର, ଏମନ୍ତ ଶୁଣି କୋପିଲା ବିଲଙ୍କା ଈଶ୍ୱର। ବୋଇଲା ହୋ ସଭା ଭାଙ୍ଗି ଯାଅ ଯେ ଝାଘର, ମୁହିଁ ଯାଉଛି ଏକ୍ଷଣି ପାତାଳ ନଗର। ଏମନ୍ତ ବୋଲି ପ୍ରତାପୀ ଦାନବ ଉଠିଲା, ଏକାଳେ ପାତାଳପୁରେ ପ୍ରବେଶ ହୋଇଲା। ବଳିର ଭୁବନେ ଯାଇ ମିଳିଲା ଅସୁର, ଦେଖିଲା ସେ ପୁର ଗୋଟି ଦିଶଇ ସୁନ୍ଦର। ମନେ ବିଚାରିଲା ଯାହା କହୁଥିଲା ମୁନି, ଏମନ୍ତ ଭୁବନ ଦେଖି ନାହିଁ ନେତ୍ରେ ବେନି। ଯେ ଗଢ଼ିଛି ତାକୁ ଆମେ ବୋଲିବାକୁ ଧନ୍ୟ, ଏମନ୍ତ ଭାଳି ଭିତରେ ପଶିଲା ରାଜନ। ବଳି ରାଜା ବସି ଅଛି ରତ୍ନ ସିଂହାସନେ, ଏକତ୍ରେ କି କୋଟି ସୂର୍ଯ୍ୟ ଉଇଁଛି ଗଗନେ। ନୟନ ବେନିକି ତାର ପ୍ରଳୟ ନଳ, ନିଶ୍ୱାସ ନିଦାଘ କାଳ
ପ୍ରଳୟ ନଳ। ସହସ୍ର ଶିରା ରାବଣ ଦୂରେ ଥାଇ ଦେଖି, ଚାହିଁ ନ ପାରିଣ ବୁଝି ପକାଇଲା ଆଖି। 2,000 ନୟନେ ନ ପାରିଲା ନାହିଁ, ମୂର୍ଚ୍ଛା ଯାଇ ପଡ଼ିଲା ସେ ପ୍ରକୋପ ନ ସହି। ଦାସୀ ଗଣେ ଆସି ପାଖେ ସିଞ୍ଚି ଦେଲେ ଜଳ, ଚେତନା ପାଇ ଉଠିଲା ଦୈତ୍ୟ ମହାବଳ। ଦାସୀ ଏକ ତୋଳି ତାକୁ ଧଇଲା କହସ୍ତେ, ତା ହସ୍ତୁଆରେ କନାରୀ ଧରିବା ମହାତେ। ଏମନ୍ତେ ହସ୍ତରୁ ହସ୍ତ ଧରି ରାମାୟଣ, ଏମନ୍ତେ ହସ୍ତରୁ ହସ୍ତ ଧରି ରାମାଗଣ। ଏ ହାତ ସେ ହାତ କଲୁ ବିଲଙ୍କା ରାବଣ, ଅର୍ଦ୍ଧ ପ୍ରାଣ ହେଲା କଥା କହି ନ ପାରିଲା। ବଳି ରାଜା ସୀତାକୁ ଛଡ଼ାଇଣ ନେଲା, ବୋଇଲା ନାରଦ ମୁନି କଥାରେ ଠାକୁ। ଆସିଅଛୁ ମୋ ସଙ୍ଗରେ ଯୁଦ୍ଧ କରିବାକୁ, ଲକ୍ଷ ଶିରା ପୁଅ ତୁହି ବହୁ ଶିରା ନାତି। ଏଠାରୁ ଏବେ ବାହୁଡ଼ି ଯାଅ ତୁ ଝଟତି, ଏମନ୍ତ ଶୁଣି ସହସ୍ର ଶିରା ଭୟ ପାଇ। ଶତ ଦଣ୍ଡବତ କଲା ଧରି ପାଦ ଦୁଇ, ବୋଇଲା ନ ଜାଣି ଦୋଷ କଲି ତୁମ୍ଭ ପଦେ। ତୁମ୍ଭେ ମୋର ଗୁରୁ ଦୋଷ ନ ଘେନି ବହୃଦେ, ଜାଣିଲି ଆମ୍ଭର କୂଳେ ତୁମ୍ଭେ ବୃଦ୍ଧ ଜନ। ଆମ୍ଭମାନଙ୍କର ତୁମ୍ଭେ ଅଟ ମହାମାନ୍ୟ, କଲ୍ୟାଣ କରନ୍ତୁ ଏବେ ଯାଉଛି ଘରକୁ। ଏମନ୍ତେ କହି ଆସନ୍ତେ ନାରୀଏ ତାହାକୁ, ନାରୀମାନେ ଥଟ୍ଟା କରି କହନ୍ତି ଏମନ୍ତେ। ସହସ୍ର ଗୋଟା ଶିରକୁ ବହୁ କି ନିମନ୍ତେ, ପର୍ବତେ ବହୁତ ଶୃଙ୍ଗ ଥିବା ପ୍ରାୟ ଦିଶେ। କେବଳ ଗିରି ଶୋଭାକୁ ବଢ଼ାନ୍ତୁ ବିଶେଷେ, କରିବା ଶକତି କିଛି ନଥାଇ ତାଙ୍କର। ତେମନ୍ତ ଏ ଦାନବର ସହସ୍ରେ କଶିର, ବୃକ୍ଷରେ ବହୁତ ଡାଳ ଥିଲା ପ୍ରାୟ ଦେଖ। ଏହାର ବହୁତ ଭୁଜ ଅଟନ୍ତି ନିରେଖ, ଶାଖା ପ୍ରାୟ ଶୋଭାସିନା ବଢ଼ାଇଅଛନ୍ତି। ନାହିଁ ଏହାଙ୍କର କିଛି କରିବା ଶକତି, ଏହାର ଦେହରେ ବଳ ତିଳେ ମାତ୍ର ନାହିଁ। ଏମନ୍ତେ ବହୁତ କହି ତାଳି ମାରି ମାରି, ଗୋଡ଼ାଇ ଆସିଣ ଖଣ୍ଡେ ଦୂରୁ ଗଲେ ଫେରି। ଲାଜେ ଦାନବ ପଛକୁ ଚାହିଁ ନଇଲା, କାହାରି ଆଗରେ ପୁଣି କିଛି ନ କହିଲା। ରହିଲା ଆପଣା ପୁରେ ନିଶ୍ଚିନ୍ତ ହୋଇଣ, ଚକ୍ରଧର କାଳିକାଙ୍କ ଚରଣେ ଶରଣ। ସହସ୍ର ଶିରାର ବାଳିଠାରୁ ଅପମାନ ପାଇବା। ଶଙ୍କର କହନ୍ତି ବସି ଶୁଣନ୍ତି ପାର୍ବତୀ, ଶୁଣାଇବା ଲୋକରେ ଯେ ନାହିଁ ଭୟ ଭୀତି। ଶୁଣିବା ଲୋକଙ୍କୁ ନାହିଁ
ଯମଦଣ୍ଡ ବାଧା। ଯେ ବଣ ଜନ ପଚାରେ କରିଣ ଶରଧା। ସେହି ତରଇ ତାହାର କୂଳକୁ ତାରଇ। ଭବ ସମୁଦ୍ରକୁ ବେଳା ଏକାଏ ଅଟଇ। ଏ ଗ୍ରନ୍ଥର ମହିମା ଯେ ଅପାରୁ ଅପାର। କେବଳ ଜାଣନ୍ତି ଏକା ମହାଦେବ ହର। ପାର୍ବତୀ ବୋଇଲେ ସ୍ୱାମୀ ତଦନ୍ତେ କି କଲା। ଅପମାନ ପାଇ ତହୁଁ ବାହୁଡ଼ି ଅଇଲା। ଲାଜ କଥା ନ କହିଲା କାହାରି ଆଗରେ। ନାରଦ ଯାଇ କହିଲେ ବାସବ ଛାମୁରେ। ଶୁଣି ଦେବଗଣ ଅତି ଆନନ୍ଦ ହୋଇଲେ। ବାସବ ଦେବେ ନାରଦ ମୁନିଙ୍କୁ ବୋଇଲେ। ସଭାରେ ଗରବ କରି କହୁଥାଇ ବସି। ଗଞ୍ଜି ହୋଇବ ତୁମ୍ଭଙ୍କୁ ଦେଖିଲେ ହେରୁଷି। ଏମନ୍ତ ଯେ କୁହା କୁହି ହେଲେ ଦେବଗଣ। ତଦନ୍ତେ କି କଲା ପୁଣି ବିଲଙ୍କା ରାବଣ। ବୋଇଲେ ଶଙ୍କର ତୁ ଗୋ ଶୁଣ ହୈମବତୀ। କିଛି ଦିନ ଅନ୍ତେ ଦିନେ ଭାଳଇ ଭୂପତି। କିଷ୍କିନ୍ଧ୍ୟାର ରାଜା ବାଳି କେଡ଼େ ବଳବାନ। ବାଳି ରାଜ୍ୟରେ ପାଇଲି ବଡ଼ ଅପମାନ। ଏମନ୍ତ ଭାଳି ସେ ଦିନେ ମନ୍ତ୍ରୀଙ୍କି କହିଲା। ରାଜ୍ୟ ମୋହର ତୋହର ହସ୍ତରେ ରହିଲା। ମୁହିଁ ଯାଉଅଛି ଏବେ ଜମ୍ବୁଦ୍ୱୀପ ଯାଏ। କଷ୍ଟ ନ ପାନ୍ତି ଯେପରି ମୋର ପର ଯାଏ। ଏମନ୍ତ କହି ମନ୍ତ୍ରୀ କି ରାଜ୍ୟ ସମର୍ପିଣ। ଜମ୍ବୁଦ୍ୱୀପରେ ମିଳିଲା ବିଲଙ୍କା ରାବଣ। କିଷ୍କିନ୍ଧ୍ୟା ନଗରେ ଯାଇ ପ୍ରବେଶ ହୋଇଲା। ବାଳି ବାଳି ବୋଲି ସିଂହ ଦ୍ୱାରେ ଡାକ ଦେଲା। ବାନର ତାହାକୁ ଦେଖି ହୋଇଲେ ଖତାଇ। ଦଧିମୁଖ ନାମେ ଏକ କପି ଦ୍ୱାରେ ଥାଇ। ବୋଇଲେ କିସ ତୁ କିମ୍ପା ଆସିଅଛୁ କାହିଁ। ଏମନ୍ତ ରୂପ ଆମ୍ଭେ ତ ନେତ୍ରେ ଦେଖି ନାହୁଁ। କାହିଁ ତୋର ଘର ଦ୍ୱାର ଖୋଜୁ କି ନିମନ୍ତେ। ନୃପତି ନିଅବକାଶେ ଅଛନ୍ତି ଏକାନ୍ତେ। ରମରୀ ଗଣଙ୍କ ସଙ୍ଗେ କରୁଛନ୍ତି କ୍ରୀଡ଼ା। କିଛି କ୍ଷଣ ଦ୍ୱାରେ ତୁମ୍ଭେ ହୋଇଥାଅ ଛିଡ଼ା। ବାହାର ଅବକାଶକୁ କରିବେ ସେ ବିଜେ। ଏମନ୍ତ ଶୁଣି ତନୁଜ କହେ ମହାତେଜେ। ତୁମ୍ଭେ ବଣ ପଶୁ ତୁମ୍ଭ ବୁଦ୍ଧି ଅବା କେତେ। ବିଲଙ୍କା ରାଜନ ବୋଲି ନ ଜାଣ କି ମତେ। ଦଧିମୁଖ ବୋଇଲା ଯେ କେ ଜାଣେ ବିଲଙ୍କା। କି ନିମନ୍ତେ ଆସିଅଛୁ କହ ଛାଡ଼ି ଲଙ୍କା। ଏମନ୍ତ ଭାଳି ଆହୁରି କୋପିଲା ରାକ୍ଷସ। ବୋଇଲା ଏକ୍ଷଣି ତୋତେ କରିବି ବିନାଶ। ନ ଜାଣୁ ସହସ୍ର ଶିରା ରାବଣ ମୋ ନାମ। ଯାହାର ଦୁଆରେ ବାଡ଼ି ତାଟି ଖଟେ ଯମ। ଅଗ୍ନି ଯାହାର ବସନ
କାଚେ ଆସିନୀତି। ଯାହାର ଆଗରେ ପାଞ୍ଜି କହେ ବୃହସ୍ପତି। ପବନ ଦେବତା ଆସି ପକାଏ ଚାମର। ଯାହାର ଦୁଆରେ ବେଦ ପଢ଼େ ବେଦ ବର। 33 କୋଟି ଦେବତା ଯାହାର ଆଜ୍ଞାକାରୀ। ଯାହାର ନୀତି ଖଟନ୍ତି ଲକ୍ଷେ ପରିବାରୀ। 7 ପଦ୍ମରଥୀ ଯାର 10 ପଦ୍ମ ସେନା। 11,000 ଯାର ମଦମତ ଜେନା। ହାତୀ ଘୋଡ଼ା ରଥ ରଥୀ କେ ପାରିବ କଳି। 14 ବ୍ରହ୍ମାଣ୍ଡେ ଯେହୁ ଏକ ମହାବଳୀ। ତାହାକୁ ତୁ ପରିହାସ କରୁଛୁ ମାଙ୍କଡ଼। ମୁଣ୍ଡ ଛିଡ଼ି ଯିବ ତୋର ଖାଇଲେ ଚାପଡ଼। କହ ଯାଇ ତୋ ରାଜାକୁ କରୁ ଆଶୀରଣ। ତାର ପାଞ୍ଜି ପୋଛିଲାଣି ଜାଣ ଯମରାଣ। ଏମନ୍ତ କହି ଗର୍ଜିଲା ପ୍ରତାପୀ ଦଇତ। ଦେଉଳ ଅଟାଳି ଭାଙ୍ଗି ହେଲା ଚୂର୍ଣ୍ଣୀଭୂତ। କମ୍ପିଲା କିଷ୍କିନ୍ଧ୍ୟାପୁର ଦେଖି ଦଧିମୁଖ। ବୋଇଲା ପୂର୍ବେ ଲଙ୍କାର ରାଜା 10 ମୁଖ। ତୁ ଯେମନ୍ତେ ଗରଜୁଛୁ ସେ ଗର୍ଜିଲା ଆସି। ଆମ୍ଭେ ବୋଇଲୁ ସମୁଦ୍ର ମଧ୍ୟେ ବାଳି ପଶି। ସନ୍ଧ୍ୟା କରୁଅଛି ତୁମ୍ଭେ ରହ କିଛି କ୍ଷଣ। ନ ମାନି ବାଳି ପାଖକୁ ଗଲା ସେ ରାବଣ। ସନ୍ଧ୍ୟା କରୁଥିବା ବେଳେ ଭେଟିଲା ସେ ଯାଇ। ଧରିବା ନିମନ୍ତେ ଗଲା ତା ପାଶକୁ ଧାଇଁ। ଜାଣି ତାକୁ କାଖ ତଳେ ବାଳି ଦେଲା ଜାକି। ଶେଷ କଲା ନିତ୍ୟ କର୍ମ ଯାହା ଥିଲା ବାକି। ଘରେ ଆସି ଓଦା ଲୁଗା ପାଲଟିଲା ବେଳେ। କାଖରୁ ଖସି ରାବଣ ପଡ଼େ ଭୂମି ତଳେ। ଅଚେତନ ହୋଇଅଛି ନାହିଁ ତାର ଚେତା। କାହିଁର ମୁଢ଼ାଏ ହାର 10 ଗୋଟି ମଥା। ଏହାକୁ ବନ୍ଦୀରେ ରଖା ଯାଉ ଦିନ କେତେ। ବୁଝିବା ନା ଆସିଥିଲା ଏଥେକି ନିମନ୍ତେ। ଏମନ୍ତ ଶୁଣି ତାହାକୁ ପକାଇଲୁ ବାନ୍ଧି। ମାସକ ଯାଏ ସେଥେ ମଲା କାନ୍ଦି କାନ୍ଦି। ଆମ୍ଭଙ୍କୁ ବହୁତ କରି କହିବାରୁ ଆଗେ। ରାଜାକୁ ଯେ ବୁଝାଇଲୁ କହି ନାନା ଭାବେ। ଛାମୁକୁ କହିବାରୁ ସେ କଲେ ତାକୁ ଦୟା। ଶରଣ ପଶି ହୋଇଲା ସେଦିନ ନିର୍ଭୟା। ମାୟା ବିନା ମେ ଗୋଟାଏ ରାକ୍ଷସ ଅଇଲା। ତୋପରି ଏମନ୍ତ ଆସି ବହୁତ କହିଲା। ରାତି ଅଧେ ଶୋଇଥିଲେ ବାଳି ବୀରମଣି। ନିଦୁ ଉଠି ଆସି କୋପେ ମଳି ଚକ୍ଷୁ ବେନି। ବିଧାଏ ମାଇଲେ ସେହି ଷଣ୍ଢ ରୂପ ହୋଇ। ପଳାଇଲା ତା ପଛରେ ଗଲା ସେ ଗୋଡ଼ାଇ। ପାତାଳେ ଲୁଚିଲା ଯାଇ ପ୍ରତାପୀ ଅସୁର। ତାହାକୁ ଖୋଜି ମାଇଲେ ବାଳି ନୃପବର। ଲଢ଼ିଲା ପ୍ରତାପୀ ଦୈତ୍ୟ ବରଷକ ଯାଏ। ପାତାଳେ ମାଇଲେ ତାକୁ
ଏହି ବାଳିରାଏ। ତାହାର ଭାଇ ଦୁନ୍ଦୁଭି ନାମେ ଏକ ଦୈତ୍ୟ, ସେ ଆସି ଏମନ୍ତ ଗାଳି ଦେଲାକ ବହୁତ। ନ ସହି ପାରି ସେ ବାଳି କଲା ଶିରୁଣ, ଧଇଲା ଦାନବର ଯେ କୋପରେ ଚରଣ। ବୁଲାଇ ବୁଲାଇ ତାକୁ ଫିଙ୍ଗି ଦେଲା ରାଗେ, ଋଷ୍ୟମୂଳ ପର୍ବତରେ ପଡ଼ିଗଲା ବେଗେ। ଆଜି ଯାଏ ପଡ଼ିଅଛି ଦେଖ ଅସ୍ଥି ଯାଇ, ମେରୁଗିରି ପରି ତାର ପଞ୍ଜରା ଅଟଇ। ଚାରି ସମୁଦ୍ରରେ ନୀତି କରେ ତରପଣ, ସୂର୍ଯ୍ୟ ଉଦୟ ନ ହେଉଣ ଆସଇ ଫେରିଣ। ସହସ୍ର ଗୋଟା ମୁଣ୍ଡ ତୁ ବହି ଗର୍ବ କରୁ, ଉଧୁରିକି ଯିବୁ ଆଉ ବାଳିର ଆଗରୁ। ଏମନ୍ତ କହିବା ବେଳେ ଅଇଲା କବାଳି, ଅସୁର ଗର୍ଜନ ଶୁଣି କୋପରେ ପ୍ରଜ୍ୱଳି। ଦେଖିଲା ସହସ୍ର ଗୋଟା ଶିର ଅଛି ବହି, ଲାଞ୍ଜକୁ ବଢ଼ାଇ ଦେଲା କିଛି ନ କହି। 200 ହାତକୁ ଲାଞ୍ଜେ ଦେଲା ବାନ୍ଧି, ଚଳି ନ ପାରିଲା ଦୈତ୍ୟ ହେଲା ତହିଁ ବନ୍ଦୀ। ମୁଣ୍ଡ ଉପରେ ବସିଣ ବାଳି ମହାବୀର, ଯେସନେ ବୃହତ ବୃକ୍ଷ ଉପରେ ବାନର। ହୁଙ୍କାର କରି ଏ ଡାଳୁ ସେ ଡାଳକୁ ଯାଇ, ତେସନେ ଅସୁର ମୁଣ୍ଡେ ଚଢ଼ିଯାଏ ଡେଇଁ। ଏ ମୁଣ୍ଡରୁ ସେ ମୁଣ୍ଡକୁ କୁଦା ମାରି ଯାଏ, ଅଚଳ ହୋଇ ରହିଛି ଦୈତ୍ୟଗିରି ପ୍ରାଏ। ଏମନ୍ତ ବାଳିର ପାଦ ଭାରା ହେଲା ଗରୁ, ରୁଧିର ବହିଲା ଦୈତ୍ୟ ନାସିକା ମୁଖରୁ। ନିଶତ ହୋଇବା ଦେଖି ବାଳି ମହାବୀର, ବୁଲାଇଲା ଲାଞ୍ଜେ ଧରି ଚକ୍ର ପରକାର। ଫିଙ୍ଗି ଦେଲା ପଡ଼ିଲା ସେ ସହସ୍ର ଯୋଜନେ, ପ୍ରହରକେ ଚେତା ପାଇ ବସି ମନେ ମନେ। ଭାଳଇ ବାନର ମତେ କି ନ କଲାଜ, ଜାଣିଲି ମୋ ଠାରୁ ବେଶୀ ତାର ବଳ ବୀର୍ଯ୍ୟ। ତା ସଙ୍ଗେ ବିବାଦ କଲେ ଯଶ ନାହିଁ ମୋର, ଏମନ୍ତ ଭାଳି ଘରକୁ ଚଳିଲା ଅସୁର। କିଛି ନ କହି ରହିଲା ଆପଣାର ପୁରେ, ବୃହସ୍ପତି ଜଣାଇଲେ ବାସବ ଛାମୁରେ। ଶୁଣି ପୁରନ୍ଦର ବୋଲେ ଧନ୍ୟ ତୁରେ ବାଳି, ତିନି ଭୁବନରେ ନାହିଁ ତୋ ସମାନ ବଳି। ଏମନ୍ତେ କହତୁ ତାକୁ ପ୍ରଶଂସା କଲେ, ଅଚ୍ୟୁତ ପାଦୁକା ଭଜି ଚକ୍ରଧର ବୋଲେ। ସୁରସେନ ଦ୍ୱାରା ସହସ୍ର ଶିରାର ନାଗଫାସ ବନ୍ଧନ ଓ ମୋଚନ। ଏଥୁ ଅନନ୍ତରେ କଥା ଶୁଣ ଶାକମ୍ଭରୀ, କେତେକ ଦିନେ ବିଲଙ୍କା ଦେଶ ଦଣ୍ଡଧାରୀ। ମନେ ବିଚାରିଲା ମତେ ମୁନି ଯେ ନାରଦ, କହିଥିଲେ 3 ଜଣ ଅଟନ୍ତି ଅସାଧ୍ୟ। ମୁନିର କଥା ଅନ୍ୟଥା ନୋହିଲା ଦେଖିଲି,
ଦୁଇ ବୀର ଠାରୁ ଅପମାନ ତ ପାଇଲି, ଆଉ ଏକ ବୀର କଥା କହିଥିଲେ ମତେ, ବୁଝିବା ନା ସେହି ବୀର ଅଟଇ କେମନ୍ତେ। ଏମନ୍ତ ଭାଳି ମନ୍ତ୍ରୀର ହସ୍ତେ ରାଜ୍ୟ ଦେଇ, ଜମ୍ବୁ ଦ୍ୱୀପରେ ମିଳିଲା ଲକ୍ଷପତି ଯାଇ। ହଇ ହୟ ଦେଶକୁ ସେ ଗଲା ତହିଁ ଚଳି, ପ୍ରତାପ ମାରତଣ୍ଡ ସେ ଦୈତ୍ୟ ମହାବଳୀ। ରାଜ୍ୟରେ ପଶି ବହୁତ ଦେଶ ଗ୍ରାମ ନାଶୀ, ଗୋଟା ଗୋଟା ଧରି ଗିଳେ ଗୋରୁ ଯେ ମଇଁଷି। ଯେ ବଣ ମାନବ ଆସି ପଡ଼ଇ ତାଗେ, ତାହାକୁ ଧରି ଉଦରେ ଭରି ଦିଏ ବେଗେ। ଭୟ ରାଜ୍ୟ ଲୋକେ ଯାଇ କଲେ କଗୁହାରି, ଭୋମଣି ମା ହଇ ହୟ ବଂଶଦଣ୍ଡ ଧାରି। କାହୁଁ ଅସୁର ଗୋଟିଏ ପଶିଲା ତପୁରେ, ସହସ୍ର ଗୋଟା ବଦନ ଶୃଙ୍ଗ ପରକାରେ। ମୁଖ ତାହାର ପର୍ବତ ଗୁହା ଠାରୁ ବଡ଼, 200 ଯେ ଭୁଜ 2 ଗୋଟା ଗୋଡ଼। ଗୋରୁ ମଇଁଷି ମାନବ ଯେ ପଡ଼େ ତାଗେ, ତାହାକୁ ଧରି ଉଦରେ ଭରି ଦିଏ ବେଗେ। ତାହାର ରୂପ ଦିଶଇ ଅତି ଭୟଙ୍କର, ଶୁଣି ପାର୍ବତୀ ବୋଇଲେ ହେ ପ୍ରଭୁ ଶଙ୍କର। କଥାର ସନ୍ଧିତ ଏଥି ରହିଗଲା ପୁଣି, ପୂର୍ବେ ମୋତେ କହିଥିଲେ ପରାଶୂଳ ପାଣି। ବରଷକେ ଥରେ କରେ ଦାନବ ଆହାର, ମହେନ୍ଦ୍ର ବେଳାରେ ଦିଏ ବଢ଼ାଇଣ କର। ଯାହା ପାଏ ତାହା ଖାଏ ନାହିଁ ତା ବାରଣ, ଆଜି କେମନ୍ତ ଖାଇଲା କ୍ଷୁଧା ନାହିଁ ପୁଣ। ଏମନ୍ତ ଶୁଣି ଶଙ୍କର ବୋଇଲେ ଖୁସି, ଭଲ ପଚାରିଲୁ ପଛ କଥା ମନେ ରଖି। ଆମ୍ଭ ତ ଭୋଳା ମହେଶ କହି ଯାଉ ଭୋଳେ, ଦାନବ ପାଳି ପଡ଼ିଲା ଜାଣ ସେହି କାଳେ। ପୁରେ ଥିଲା ବେଳେ ସିନା ଜଣାନ୍ତି ସେ ବଳେ, ସ୍ନାନ ମାର୍ଜନା ହଇଣ ଚଳଇ ସେ ଭୋଳେ। ତାହାର ପାଳି ଜାଣିଣ ବିଲଙ୍କାର ପ୍ରାଣୀ, ପଳାନ୍ତି ଆଗେ ନ ରହି ବେଳ କାଳ ଜାଣି। ଏଠାରେ ତାହାକୁ କିଏ କହିବାକୁ ନାହିଁ, ପେଟ ପୋଡ଼ି ଯିବାରୁ ସେ ଯାହା ତହିଁ ପାଇ। ତାହାକୁ ଗିଳି ଦିଅଇ କରକୁ ବଢ଼ାଇ, ଉଦର ପୁରିବା ଯାଏ କିଛି ନ ମାନଇ। 2 ପ୍ରହର ପର୍ଯ୍ୟନ୍ତ ଖାଇଲା ଅସୁର, ତୃପତି ହୋଇଲା ଯହୁଁ ପୁରିଲା ଉଦର। ଏଥୁ ଅନନ୍ତରେ କଥା ଶୁଣ ଦେଇ ମନ, ଆସ୍ଥାନରେ ବସିଥିଲା ରାଜା ସୁରସେନ। ବିଷ୍ଣୁର ପରମ ଭକ୍ତ ଅଟଇ ସେ ରାଜା, ଗୁହାରି କଲେ କଜହୁଁ ଆସିଣ ପରଜା। ଶ୍ରୀହରିଙ୍କି କର ଯୋଡ଼ି କଲା ରାଜା ସ୍ତୁତି, ଆହେ ପ୍ରଭୁ ଜଗନ୍ନାଥ କମଳାର ପତି। ଦୁରିତ ନାଶନ ଦିନ ବନ୍ଧୁ ତୋର ନାମ, ଭକ୍ତ ବେଦନା ନ ସହି ପୁରୁଷ ଉତ୍ତମ।
ଭାବଗ୍ରାହୀ ନା ତୁହି ଯେ ଅନାଥର ବନ୍ଧୁ, ଦୁଃଖୀ ନିବାରଣ କୃପା ମୟ ଯେ ସିନ୍ଧୁ। ବିପଦ ସାଗରୁ ମୋତେ କରିବ ଉଦ୍ଧାର, ମୁହିଁ ଦିନ ଜନ ତୋର ପାକ ପରିବାର। କାହୁଁ ଆସି ଦାନ ବେକ ହୋଇଲା ବୈରୀ, ବାରେକ ଉଦ୍ଧାର କର ପ୍ରଭୁ ଦଇତାରି। ଏମନ୍ତେ ଅନେକ ସ୍ତୁତି କରି ନୃପମଣି, ଗଦା ଧନୁଷର ଘେନି ଉଠିଲା ତକ୍ଷଣି। ଦେଖିଲା ଦାନବ ଦିଶେ ପର୍ବତ ଆକାର, ବିନ୍ଧିଲା ବହୁତ ସର ନ କରି ବିଚାର। ଗିଳଇ ଦାନବ ରାଜ ବଦନ ବିସ୍ତାରି, ରାହୁ ଗ୍ରହ ତପନକୁ ଗ୍ରାସ କଲା ପରି। ସୁରସେନ ସର ଯାକ ସୂର୍ଯ୍ୟ ତେଜ ଜିଣି, ସମସ୍ତ ଭକ୍ଷିଲା ଦୈତ୍ୟ ଦେଖି ନୃପମଣି। ଗଦା ମୁଦୁଗର କୁନ୍ତ ଅସି ପତ୍ର ଭାଲ, ଶକତି ପରି ପଶୁଳ ପଟସି ମୁଷଳ। ମାଇଲା ଯେତେକ ପଡ଼ି ଅଙ୍ଗେ ହେଲା ଚୁରି, ବ୍ରାହ୍ମଣର ନୀଳ ବାଣ ଭୁଜ ବାଣ ମାରି। ପାଶୁପତ ଅଗ୍ନି ବାଣ ନାରାୟଣ ସର, ମାଇଲା କସୁର ସେନ କରିଣ ହୁଙ୍କାର। ପ୍ରତାପୀ ଅସୁର ଦେହେ ତିଳେ ନ ଭେଦିଲା, ଦେଖି ନୃପତିର ମନେ ଭୟ ଜାତ ହେଲା। ହୃଦ ପଦ୍ମେ ସୁମରିଲା ଗୋବିନ୍ଦ ଗୋପାଳ, ଅନନ୍ତ ଅଚ୍ୟୁତ ହରି ପ୍ରଭୁ ଆଦି ମୂଳ। ଏ ଘୋର ସଙ୍କଟୁ ମୋତେ ତ୍ରାହି କର ଆସି, ଭକତର ବେଦନାନ ସହି ବ୍ରହ୍ମରାଶି। ବୋଇଲେ ଭସୁର ସେନ ଅବଧ୍ୟ ଦଇତ, ଅକାଟ ତୁଟ ସେହି ଲକ୍ଷ ଶିରା ସୁତ। ଏହି ନାଗ ଫାସ ଅସ୍ତ୍ର ଦେଇଅଛି ଘେନ, ଏଥିରେ ଯେ ଦାନବକୁ କର ତୁ ବନ୍ଧନ। ଏମନ୍ତ କହି ଅସ୍ତ୍ରକୁ ଦେଲେ କବଢ଼ାଇ, ସାନନ୍ଦ ହୋଇ ଅସ୍ତ୍ରକୁ ଗୁଣରେ ବସାଇ। ଶ୍ରୀହରି ସୁମରି ଛାଡ଼ି ଦେଲା ବୀରମଣି, ମହାନାଗେ ଅଇଲେ ଯେ ଶୂନ୍ୟ ଟେକି ଫଣି। ଫୁଫୁକାର କରି ବିଷ ଦନ୍ତରେ ପୁରାଇ, ବାନ୍ଧି ପକାଇଲେ ତାକୁ ଲାଞ୍ଜରେ ଗୁଡ଼ାଇ। ବିଷଦନ୍ତ ପ୍ରହାରିଲେ ବ୍ରହ୍ମରନ୍ଧ୍ରେ ତାର, ଘୋଟିଲା ଗରଳ ଜ୍ୱାଳା ତୁଟିଲା ଶରୀର। ପଡ଼ିଲା କମୋହ ଯାଇ ଭୂମିର ଉପରେ, ତାହାର ପାଖକୁ କେହି ନଗଲେ କଡ଼ରେ। ପର୍ବତ ଆକାରେ ଦୈତ୍ୟ ପଡ଼ିଅଛି ତହିଁ, ଘଡ଼ିକରେ ବିଷ ଯାକ ଜୀର୍ଣ୍ଣ କରିଦେଇ। ଉଠିବାକୁ ଇଚ୍ଛା କରେ ପ୍ରତାପୀ ଦଇତ, ନିଗୁଢ଼େ ବାନ୍ଧିଅଛନ୍ତି ସର୍ପେର ଯୁବତ। ଚଳି ନ ପାରଇ ଦେହ ଜଳଇ ପୋଡ଼ଇ, ଶରଣ ଶରଣ ବୋଲି ମୁଖେ ଫୁକାରଇ। ହେ ବୀର ମୁଁ ତୋର ପାଦେ ପଶିଲି ଶରଣ, ଜାଣିଲି ତୁ ପୃଥିବୀରେ ଅଟୁ ବଡ଼ ଜଣ। ବାରେକ ରକ୍ଷା କର ତୁ ମୋହର ଜୀବନ,
ଏମନ୍ତ ଶୁଣି ଦୈତ୍ୟର କାତର ବଚନ, ଦୟାଳୁ ରାଜା ଗରୁଡ଼ ସର ଦେଲା ପେଶି। ନାଗେ ଡରି ପଳାଇଲେ ଦୈତ୍ୟ ଉଠି ବସି, ବୋଇଲେ ମୋହର ତୁହି ହୋଇଲୁ ମୈତ୍ର। ନୃପତି ତାହାକୁ କହି ଆଶ୍ୱାସୀ ବହୁତ, ଗୌରବ କଲା ଯହୁଁ ଦାନବ ଯେ ଗଲା। ବିଲଙ୍କା ଭୁବନେ ଯାଇ ନିଶ୍ଚିନ୍ତେ ରହିଲା, ଏ କଥା ଯାକ କାହାରି ଆଗରେ ନ କହି। ସୁଖେ ରାଜ୍ୟକୁ ପାଳିଲା ଭୋଗ କଲା ମହି, ଶୁଣିଲୁ ତ ଆଦ୍ୟ ପ୍ରାନ୍ତ କରି ସବୁ କଥା। ଏମନ୍ତ ବିରଟଇ ଯେ ସହସ୍ର ମଥା, ବିଲଙ୍କା ରାମାୟଣର ଏ ଉତ୍ତର ଖଣ୍ଡ। ଶୁଣି ଶୁଣାଇଲା ଲୋକ ଜିଣି ଯମଦଣ୍ଡ, ବୈକୁଣ୍ଠେ ଯାଇ ବିଷ୍ଣୁ ଆଶ୍ରାରେ ରହଇ। ଚକ୍ରଧର ଶ୍ରୀ ଅଚ୍ୟୁତ ପୟର ଭଜଇ, ଲକ୍ଷଶିରାର ବର ଲାଭ ଓ ବିଲଙ୍କା ଧ୍ୱଂସ ଶୁଣି କୋପ ଏବଂ ପୁନରପି ବିଲଙ୍କା ନିର୍ମାଣ। ବୋଇଲେ ପାର୍ବତୀ ଦେବୀ ଆହେ ଭୋଳାନାଥ, ଲକ୍ଷଶିରା ହୃଦେ ହେଲା ବୈରାଗ ଜାତ। ପିତୃବୈରୀ ନାଶିବା ପାଇଁ ରାଜ୍ୟ ଛାଡ଼ି, ତପ ଆରମ୍ଭିଲା ବସି ଯୋଗାସନ ମାଡ଼ି। ଅନାଦି ବ୍ରହ୍ମ ପାଇବା ଆଶାରେ ଅସୁର, ପାଇଲା କି ନ ପାଇଲା କହ ହେ ଶଙ୍କର। ଏମନ୍ତ ଶୁଣି ବୋଇଲେ ଦେବଶୂଳ ପାଣି, ମନ ଦେଇ ଶୁଣ ଲକ୍ଷ ଶିରାର କାହାଣୀ। କେବଳ ଛଳେ ଶ୍ରୀରାମ ଘେନି ହନୁମାନ, ପୋଡ଼ିନାର ଖାର କଲେ ବିଲଙ୍କା ଭୁବନ। ଅସୁର ଅସୁରୀ ତହିଁ ନ ରଖିଲେ ଏକ, କେବଳ ରହିଲା ଏକା ବିଲଙ୍କା ନାୟକ। ନ ମାରି ପାଇଲେ ତାକୁ ରଘୁକୁଳମଣି, ଦେବଙ୍କ ସଭା ମଧ୍ୟରେ ବୃହସ୍ପତି ଭଣି। ରାମଙ୍କ ହସ୍ତେ ଦାନବ ନ ମରିବ କେବେ, ଉପାୟ କର ଏଥକୁ ମିଳି ସର୍ବଦେବେ। ଉପାୟ କର ଏଥକୁ ମିଳି ସର୍ବଦେବେ, ଉପାୟ କର ଏଥକୁ ମିଳି ସର୍ବଦେବେ। ଯେବେ ନ ଆସିଲେ ଏଥେ ସୀତା ଠାକୁରାଣୀ, ଅମର ହୋଇ ଦାନବ ସ୍ୱର୍ଗ ନେବ ପୁଣି। ଏମନ୍ତ ଶୁଣି ବାସବ ବୋଇଲେ ଭୋଗୁରୁ, ସୀତା କି ବିରଟନ୍ତି ଶ୍ରୀରାମଙ୍କ ଠାରୁ। ଏଥିର ବଡ଼ ସନ୍ଦେହ ଉପୁଜିଲା ମୋର, ଶୁଣି ଗୁରୁ ବୋଇଲେ ହୋ ଶୁଣ ସୁନାସିର। ରମ୍ଭ ଦାନବର ବଂଶେ ଜାତ ଏ ରାବଣ, ତେଣୁ ରାମ ହସ୍ତେ ନାହିଁ ଏହାର ମରଣ। ଅଗ୍ନି ଦେବତାମ୍ଭଙ୍କୁ ଦେଇଛନ୍ତି ବର, ରମ୍ଭ ବଂଶେ ଜନମିବେ ଯେତେକ ସୁର। ପୁରୁଷ ହସ୍ତରେ ମୃତ୍ୟୁ ନ ହୋଇବେ କେଭେ, ତେଣୁ ଯୁଗେ ଯୁଗେ ଆଦି ମାତା ଜନମିବେ। ସେହି ଆଦି ମାତା ଜାଣ ସୀତା ରୂପେ ଜାତ, ସୀତା ହୋଇଲେ ମରିବ ପ୍ରତାପୀ ଦଇତ। ସୀତା ଦେବୀ ଦୁର୍ଗା ଠାରୁ ପଞ୍ଚଶର ପାଇ,
ବିନ୍ଧିଲା ମାତ୍ରେ ଦାନବ ଅଙ୍ଗ ତୁଳା ହୋଇ। ବଜ୍ରଅଙ୍ଗ ତୁଟିଯିବ କୋମଳାଙ୍ଗ ହେବ, ରାମଙ୍କ ବାଣେ ମରିବ ପ୍ରତାପୀ ଦାନବ। ଶ୍ରୀରାମ ସୀତାଙ୍କ ଆଗେ କରିଛନ୍ତି ପଣ, ଏକାକେ ଯାଇ ମାରିବି ବିଲଙ୍କା ରାବଣ। ଲୁହାମୟୀ ବୁଲାଇବି ବିଲଙ୍କା ନବରେ, ଜଣେ କେହି ନ ରହିବେ ତାହାର ବଂଶରେ। ଅସୁର ଅସୁରୀ ଏକ ନ ରଖିବି ତହିଁ, ଏମନ୍ତ ପ୍ରତିଜ୍ଞା କରି ଆସିଛନ୍ତି କହି। ତେଣୁ ରାମ ନ କହିବେ ସୀତା ଆଣିବାକୁ, ପ୍ରତିଜ୍ଞା ତ ନ ରହିବ ଆଣିଲେ ତାହାଙ୍କୁ। ପ୍ରତିଜ୍ଞାବନ୍ତର ଯେବେ ପ୍ରତିଜ୍ଞା ନ ରହେ, ମରଣ ଠାରୁ ଅଧିକ ତାକୁ କଷ୍ଟ ହୁଏ। ଶ୍ରୀରାମ ପ୍ରତିଜ୍ଞାବନ୍ତ ପୁରୁଷ ଅଟନ୍ତି, ପରିହାସ କରିବେ ତ ତାଙ୍କୁ ମହାସତୀ। ଏଣୁ ଅବାଧ୍ୟ ହୋଇଲା ଜାଣ ଏ ଅସୁର, ଉପାୟ ସତୀ କି ଆଣ ଏ ବିଲଙ୍କାପୁର। ଏମନ୍ତ ଶୁଣିବା ସବ ତାଟକା ହୋଇଲେ, ବୃହସ୍ପତିଙ୍କ ବଦନ ଅନାଇ ରହିଲେ। ଘଡ଼ିକ ପରେ କହିଲେ କହ କି କରିବା, କି ଉପାୟ ଜାନକୀଙ୍କୁ ଏଠାକୁ ଆଣିବା। ବୃହସ୍ପତି ବୋଇଲେ ହୋ ନ ହୁଅ କାତର, ସରସ୍ୱତୀଙ୍କୁ ପେଶିବା ରାମଙ୍କ ଛାମୁର। ଶ୍ରୀରାମ କଣ୍ଠରେ ବସି ଭୁଲାଇବେ ତାଙ୍କୁ, ଯେବେ ସେ କହିବେ ସୀତା ସତୀ ଆଣିବାକୁ। ଏମନ୍ତ ଶୁଣିବା ସବ ବ୍ରହ୍ମାଙ୍କୁ କହିଣ, ସରସ୍ୱତୀଙ୍କି ପେଶିଲେ ରାମ ସନ୍ନିଧାନ। ରାମଙ୍କ କଣ୍ଠରେ ବିଜେ କଲେ ସରସ୍ୱତୀ, ସୀତା ଆଣିବାକୁ ରାମ କଲେ ସନମତି। ହନୁମାନ ଯାଇ ସୀତା ସତୀଙ୍କୁ ଆଣିଲା, ସୀତାରାମଙ୍କର ତହିଁ କଥାବାର୍ତ୍ତା ହେଲା। ମହାସତୀ ସ୍ୱାମୀଙ୍କ ଯେ ନ କହିଲେ କଟୁ, ତାହାଙ୍କ ମନ ହରିଲେ କହି କଥା ଚାଟୁ। ଶ୍ରୀ ଦୁର୍ଗା ଦେବୀଙ୍କି କର ଯୋଡ଼ି କଲେ ସ୍ତୁତି, 5 ଗୋଟି ସର ଦେଲେ ପାଇ ସୀତା ସତୀ। ଗର୍ଭରେ ଭରି ସମରେ ହୋଇଲେ ପ୍ରବେଶ, ଗର୍ଭରୁ କାଢ଼ି ବିନ୍ଧିଲେ ମଲା ସେ ରାକ୍ଷସ। ରାମ ତାର ମୁଣ୍ଡ ଯାକ କାଟି ପକାଇଲେ, ବିଲଙ୍କା ନଗରେ ଲୁହା ମଇ ବୁଲାଇଲେ। କେବଳ ଏକା ବଞ୍ଚିଲା ସତଶିରା ପୁଅ, ପୁର ପୋଡ଼ି ଯିବା ଦେଖି ପାଇ ମହାଭୟ। ପାତାଳପୁରେ ଲୁଚିଲା ମାମୁଁ ଘରେ ଯାଇ, କାଞ୍ଚନ ଦୀପରେ ଲକ୍ଷ ଶିରା ଯେ ଅଛଇ। ଶୁକ୍ରଠାରୁ ମହାମନ୍ତ୍ର ପାଇ ସାଧେ ଜାଗ, ସହସ୍ର ବରଷ କରି ଅତି କଷ୍ଟ ଭୋଗ। ଅନାହତ ଯୋଗ ସାଧି ସାଧି ହେଲା ଯୋଗୀ, ଅନାଦି ବ୍ରହ୍ମ ଭେଟିବା ପାଇଁ ଅଛି ଜାଗି। ଭେଟିଲେ ସେ ପଚାରିବେ ପିତା ଶତ୍ରୁ କିଏ, ଜାଣିଲେ ତାକୁ ମାରିବ ଯାଇ ଦୈତ୍ୟରାଏ।
ଏହି ରାଗ ଦେଶକୁ ସେ ନ ପାରିଲା ଜାଣି। ଅଳଙ୍କାରେ ତାର ମନ ମଜି ଅଛି ପୁଣି। କାହୁଁ ଅନାହତ ଯୋଗ ପାରିବ ସେ ସାଧି। ମନ୍ତ୍ର ବଳେ ଦାନବର ତପ ହେଲା ସିଦ୍ଧି। ଶୂନ୍ୟବାଣୀ ହେଲା ଦୈତ୍ୟ କିମ୍ପା କହୁଁ ତପ। ଅସୁର ବୋଲେ ମାଇଲା କହ କେମ ବାପ। ଶୂନ୍ୟ ପୁରୁଷ ବୋଇଲେ ମାଇଲେ କଙ୍କାଳି। କେମନ୍ତେ ମାଇଲେ ବୋଲି ପୁଛେ ମହାବଳୀ। ଶୂନ୍ୟ ପୁରୁଷ ବୋଇଲେ ବିନ୍ଧ୍ୟ ପର୍ବତେ। ଖଡ଼ଗ ଧରି ଛେଦିଲେ ତାସିର କିଞ୍ଚିତେ। ଅସୁର ବୋଲେ କାହିଁକି ମାଇଲା ତା କହ। ଶୂନ୍ୟ ପୁରୁଷ ବୋଇଲେ ମହାସେନ ରାୟ। ତୋ ବାପକୁ ଦେଖି ଦୂରୁ ଡରେ ପଳାଇଲା। ଖାଇବା ପାଇଁ ତୋ ବାପ ତାକୁ ଗୋଡ଼ାଇଲା। ପଳାଇ ନ ପାରି ରାଜା ଅତ୍ୟନ୍ତ କାତରେ। ପଶିଲା କକୌଶକୀ ଦେବୀଙ୍କ ମନ୍ଦିରେ। କଙ୍କାଳୀ ରୂପରେ ଦେବୀ ମିଳିଲେ ତ କ୍ଷଣେ। ଶରଣ ପଶିଲା ତହିଁ ଦେବୀଙ୍କ ଚରଣେ। ଖଡ଼ଗରେ କାଟିଦେଲେ ତୋ ବାପର ଶିର। ଏମନ୍ତ ଶୁଣି ବୋଇଲା ପ୍ରତାପୀ ଅସୁର। କାହିଁ ଅଛଇ କେମନ୍ତେ ପାଇବି ମୁଁ ତାକୁ। ଶୂନ୍ୟ ପୁରୁଷ ବୋଇଲେ ଫେରିଯା ପୁରକୁ। ପୁରେ ଅବଶ୍ୟ ଭେଟିବୁ ତୋ ପିତୃ ବୈରୀ। ଏମନ୍ତ ଶୁଣି ଅସୁର ତପ ତେଜି କରି। ଆସିବା ପାଇଁ ପୁରକୁ କରଇ ବିଚାର। ଶତଶିରା ପୁତ୍ର ବିଂଶ ଶିରା ଯେ ଅସୁର। ଲକ୍ଷ ଶିରା ଭାରି ଯାର ପାଶରେ ମିଳିଲା। କାନ୍ଦି କରି ତା ଆଗରେ ସବୁ ଜଣାଇଲା। ଶୁଣି ସେ କାନ୍ଦି କହିଲା ତୋ ପିତାର ଆଗେ। ପାତାଳକେ ତୁ ଝିଅକୁ ବୋଇଲା ତୁ ବେଗେ। କାଞ୍ଚନ ଦୀପକୁ ଯାଅ ଆଲୋ ଖୁରଣସି। ସେ ସ୍ଥାନରେ ଲକ୍ଷ ଶିରା ତପ କରେ ବସି। ତାହାକୁ କହିଲେ ସେହି ରାମକୁ ମାରିବ। ଦାନବ କୁଳକୁ ଘୋର କଷ୍ଟ ଉଦ୍ଧାରିବ। ପିତାର ମୁଖୁ ଏମନ୍ତ ଶୁଣି ଖୁରଣସି। ବିବର ଦେଇ ପାତାଳୁ ମର୍ତ୍ତ୍ୟପୁରେ ଆସି। ସଙ୍ଗତେ ଅଛନ୍ତି ତାହା ଦୈତ୍ୟ ବିଂଶ ଶିରା। କାଞ୍ଚନ ଦୀପକୁ ତହୁଁ ଗଲା ହୋଇ ତୋରା। ଲକ୍ଷ ଶିରା ଯୋଗ ଭାଙ୍ଗି ଆସିବା ସମୟେ। ଖୁରଣସି ପ୍ରଣିପାତ କଲା ସ୍ୱାମୀ ପାଏ। ବିଂଶ ଶିରା ହିଁ ପଡ଼ିଲା ପୟରେ ତାହାର। 40 ଆଖିରୁ ଲୁହ ଗଡ଼େ ନିରନ୍ତର। ଖୁରଣସି ପୁତ୍ର ଶୋକେ କାନ୍ଦି କହେ ଉଚ୍ଚେ। ଆହାରେ ଦଇବ କହି ନିଶ୍ୱାସକୁ ମୁଞ୍ଚେ। ଶିରେ କର ଯୋଡ଼ି ବୋଲେ କି କଲୁରେ ବିହି। ଅପୁତ୍ରିକ ହେଲି ସିନା ଏତେ କାଳେ ମୋହି। ଆହାରେ ସହସ୍ର ଶିରା ବୀର ଶିରୋମଣି। ଯାହାର ପାଦେ ଖଟଇ ଆସି ବଜ୍ର ପାଣି।
ଯମ ଦେବତା ଯାହାର କାଚଇ ବସନ, ଯାହାର ଆଜ୍ଞାକୁ ଭାଙ୍ଗି ନପାରେ ପବନ। ତେଡ଼େ ବଡ଼ ବୀର ଗୋଟା ମଲା ରାମ ହାତେ, ଏ କଥା ଗୋଟି କହିବି ମୁହିଁ କାହା ଅଗ୍ରତେ। ବିଲଙ୍କାପୁର ବାନର ହସ୍ତେ ଗଲା ନାଶ, ଆରେ ବାବୁ ତ୍ରିଶିରା ତୁ ଧାର୍ମିକ ପୁରୁଷ। ବଡ଼ ଭାଇ ଠାରୁ ବାବୁ ବୁଦ୍ଧିମନ୍ତ ଅତି, ବଳବନ୍ତ ବୋଲି ତୋତେ ସମସ୍ତେ ବୋଲନ୍ତି। କାହିଁ ଗଲା ବାବୁ ତୋର ବଳବନ୍ତ ଯାକ, ଜିଣି ନ ପାରିଲୁ ବାବୁ ବାନର ଗୋଟାକ। ଆରେ ବାବୁ ସତଶିରା କୁଳର ନନ୍ଦନ, ମହାକ୍ଷତ୍ରୀ ବୋଲାଉ ତୁ ବିଲଙ୍କା ଭୁବନ। ସମସ୍ତେ ମଲରେ କେହି ମାରି ନ ପାରିଲ, ଆପେ ମଲ ସମସ୍ତଙ୍କୁ ସଙ୍ଗତରେ ନେଲ। ମୋତେ କାହିଁ ପାଇଁ ସଙ୍ଗେ ନନେଲ ରେ ବାବୁ, ଅପୁତ୍ରିକ ହୋଇ କେହ୍ନେ ମୁଖ ଦେଖାଇବୁ। ଏକା ବେଳକରେ ବାବୁ ଥିଲା ମୃତ୍ୟୁ ଯୋଗ, ବ୍ୟାଘ୍ର ପଲକୁ କେମନ୍ତେ ଗିଳି ଦେଲା ମୃଗ। ସିଂହ ହାଡ଼କୁ ଶୃଗାଳ ଦେଲା ଆସି ଗିଳି, ବାନର ଗୋଟା ବିଲଙ୍କା ପୁର ଦେଲା ଜାଳି। ରାକ୍ଷସ ପଲ ମାରଇ ବାନର କେ ଆସି, ଡରେ ତା ପାଖକୁ ବୀରେ ନ ଯାନ୍ତି ଭରସି। ମାନବ ଏକା ତା ସଙ୍ଗେ ଅଛଇଆ ବର, କହିବା ଏ ଅସମ୍ଭବ କଥା କାଗର।